ଆଜି ମୋତେ ଢୋକଲା ଖାଇବାକୁ ଇଚ୍ଛା ହେଲା ବେଳକୁ ଜୋମାଟୋରେ ଦେଖିଲି, ଜୋମାଟୋରେ କିଛି ବି ନଥିଲା। ତ ମାମାକୁ କହିଲି, ମାମା ଘରେ ତ ଆଗ ମାମା ସବୁର ପ୍ରିପାରେସନ୍ କଲା ଆଉ ତାପରେ ସବୁକୁ ମିଶେଇ ମାସେଇକି ମୋ ଭାଇ ଗୋଳା ଗୋଳି କଲା। ଗୋଳା ଗୋଳି କଲା ମାନେ ଗୋଳେଇଲା ସବୁ ଆଉ ସବୁ ଜିନିଷକୁ ଠିକ୍ କିରି ସେ ପକେଇଲା। ଅଲମୋଷ୍ଟ ସବୁ ଗୋଳେଇ ସାରିଲା ପରେ ମୋ ଭାଇ ଦହି ଆଉ ପାଣି ପକେଇକି ବ୍ୟାଟରଟାକୁ। ତାପରେ ମୋ ମାମା ତେଲ ପକେଇଲା ଆଉ ମୋ ଭାଇ ଗୋଳେଇ ଚାଲୁଥିଲା। ଲେମ୍ବୁକୁ ଅଧା କାଟିକି ତାର ରସ ବି ପକେଇଲା। ତାପରେ ମାମା ବ୍ୟାଟରରେ ଇନୋ ପକେଇକି ଗୋଳେଇଲା। କିଛି ଟାଇମ୍ ପାଇଁ ବ୍ୟାଟରକୁ ସେମିତି ହିଁ ଘୋଡ଼େଇକି ଛାଡ଼ି। ତାପରେ ବ୍ୟାଟରକୁ ଉପରେ ଗୋଟେ ପ୍ୟାନ୍ ଉପରେ ତେଲ ଲଗେଇକି ତାକୁ ରଖିଦେବେ ଆଉ ସେଇଥିରେ ବ୍ୟାଟରଟାକୁ ପକେଇବେ। ଏବେ ଛୁଙ୍କ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଲା। ତେଲ, ଲଙ୍କାକୁ ଅଧା କାଟିକି ପକେଇ ଦିଅନ୍ତୁ, ସୋରିଷ, ଢୋକଲାକୁ ଅଧା କାଟିକି ତା ଉପରେ ଲେମ୍ବୁ ରସ ପକାନ୍ତୁ। ଛୁଙ୍କକୁ ଢୋକଲା ଉପରେ ପକେଇକି ଭଲ ଭାବରେ ସ୍ପ୍ରେଡ଼ କରନ୍ତୁ। ଆପଣଙ୍କ ଘର ବନା ଢୋକଲା, ସେଇଟା ବି ଜୋମାଟୋ କିମ୍ବା ସ୍ୱିଗିଠୁ କମ୍ ଦାମରେ ରେଡ଼ି ହେଇଗଲା। ମୋତେ ତ ବହୁତ ଭଲ ଲାଗିଲା। Thanks for watching.